ମତେ ସ୍ପେଲିଂ ବତା ନା ମୁଁ ବି ପାଠ ପଢୁଛି ମୋ ଆଣ୍ଡ ବାଳ ମତେ ବତା ଆଉ ତୁ ମତେ କଣ ତୁ ଯାଉଛୁ 5,000 ହେଲାଣି କିଲୋ କାଟି ବିକିଦେବ ମୋ ଆଣ୍ଡରେ ଏତେ ବାଳ ନାହିଁ ମୁଁ ଆଣ୍ଡ ଚାଷିବି 2 ଗ୍ରାମ ହେଲେ 200 ମୁଁ ଦବାକୁ ଚାହୁଁନି ଆଉ ମୋ ପାଖରେ ଢେର ପଇସା ନୁହଁ ଆଉ କଣ ଏଇ ବାଳ କଥା ତ ବାଳ ବାବୁ ବିକ୍ରି କରିବି ବାଳ ବିକା ସେଟା କଣ ମାଟି ଖାଇବା ତ ଶୋଭା ମାଟି ଖାଉ ତୋର କଣ ଅସୁବିଧା ଅଛି ଆଉ ନିଶ ଦାଡ଼ି କାହିଁ କ୍ଷେର କରିଦେଲୁ ମୁଁ ନିଶ ଦାଡ଼ି କାହିଁ ମାଟି ଖାଇଲା ନା କିଏ ନିଶ ଦାଡ଼ି ପାଚିଗଲାଣି ମୁଁ ପାଚିଲା ଆମର ପାଚି ତୋର ପାଚି ତୁ ଉଠେଇବୁ ତୋ ମର୍ଜି ଆମେ କାହିଁ ଉଠେଇବୁ ତୋ ମର୍ଜି ଉପରେ ନିର୍ଭର ମୋ ଇଚ୍ଛା ଶୁଣ ବାଣ୍ଡ ବାଳ ତାଞ୍ଚିଲେ 6,000 ମୋ କଥା ଶୁଣ ଆଜି ମୋ ମାଇକିନା ବୁଢୀହେଲା ମୁଁ ବାହାର କରିଦେବି ଟୋକଳି ବାହାରି ଚୋଦିବି ତୋର କିଛି ବୁଝିବାର ଅଛି ତୁ ମୋ ମାଇକିନା ପୋଷି ଏଟା କଣ ଶୋଭା ମାନେ ଶୋଭା ତୁ କଣ ମୋ ବାଣ୍ଡର ଅଗିରା ତୋ କଥା କଣ ମୁଁ ମୋ କଥା ତୁ